ହେଇନି ମ୍ୟାଡମଙ୍କର। ମାଇକ୍ ବାଲା ଟିକେ କମ୍ ଦରମା ନେଇଛନ୍ତି ତ। ହଁ ମ୍ୟାଡମ କୁହନ୍ତୁ କୁହନ୍ତୁ କଣ ହେଇଛି କୁହନ୍ତୁ। କହୁଛି ମୁଁ ହେଲି ଭୁଜବଳ ହାବିଲଦାର, ମୋ ବାପା ନା ବିଦେଶୀ ହାବିଲଦାର, ବୋଉ ନା ହେଲା ଯୋଉ ସ୍ୱର୍ଣ୍ଣଲତା ହାବିଲଦାର ହେଲିନି, ଆଉ ମୋ ଘର ହେଲା 6 ନମ୍ବର, ମୋ ଇଏ ହେଲା ନା ଆଧାର କାର୍ଡ ନମ୍ବରଟା ବି କହିନି। ହଁ ଆମର ସବୁ ହାବିଲଦାର ବିଦେଶୀ ହାବିଲଦାର, ମୋ ବାପା ନା ଦନେଇ ପ୍ରଧାନ। ଏବେ ବା କହୁଥିଲୁ କଣ ବିଦେଶୀ ହାବିଲଦାର, ଏବେ କଣ ଦନେଇ ପ୍ରଧାନ? ଆଉ ଜାଣିଛନ୍ତି ତ ଥୋବରା ଭଳିଆ କାହିଁ ପଚାରୁଛ? ବୋଉଲ ଆଉଠି ବୋଲେ ଆଚ୍ଛା ବାପା ନା ମ୍ୟାଡାମ ଗୋଟେ ଜିନିଷଟା ରହିଯାଇଛି, ଏଟା କରିନଥିଲି ତ। ନା ନା ଆପଣ ମାଇଲେ ମତେ ଟୋଟାଲି ସସ୍ପେଣ୍ଡ କରିକି ବସେଇଦେବେ। ଶୁଣୁନାହାନ୍ତି ବାପା ନା ବିଦେଶୀ କାହିଁକି? ବିଦେଶୀ ସେ ବହୁତ କଥା ଶୁଣୁନାହାନ୍ତି ଆପଣ। ଗୋଟେ କଥା ସାଙ୍ଗ ମୁଁ ବିଦେଶୀ କାହିଁକି? ଆଜ୍ଞା ମୋ ବାପାର କଥାଟା କଣ ହେଇଛି, ମୋ ବାପା ମାନେ ଛୋଟବେଳୁ ସେ ଭାରି ବିଦେଶ ଯାତ୍ରା କରୁଥିଲେ ତ, ତାଙ୍କ ସାଙ୍ଗମାନେ ବିଦେଶୀ ଡାକିକି ତାଙ୍କ ନାଁ ବିଦେଶୀ ରଖିଦେଇଛନ୍ତି। ସେଇଥିପାଇଁ ତାଙ୍କ ନାଁ ବିଦେଶୀ ହାବିଲଦାର। ତାଙ୍କ ସାଙ୍ଗମାନେ ଡାକିଲେ ବୋଲି ତୁ ତ ବାପା ମମି ଡାକିବୁ? ହଁ ସିଏ ଡାକିବା ଯୋଗ୍ୟ। ଯା ଧନ୍ୟବାଦ ମ୍ୟାଡାମ। बूट ये कौन हाथ ये कौन दाढ़ी दाढ़ी ये कौन दाढ़ी कौन बढ़ी पुलिस चेकिंग करते दाढ़ी एंती कौन बढ़ी कौची एठी तो अधा घंटा आपण गपी देबा आप आके सजियो आ मु कोन गपी कथाटा कहते मु कहूची ठीक सुनନ୍ତୁ आज्ञा क्याबटा कोन होई कि आज जो मो पुओटा अछि हां ता स्कूल रे आज गोटे फैंसी ड्रेस कंपटीशन होचे पुलिस होउछ तो सेतमे कहला बापा मोर टिके आपण टिके क्याबटा देले मु कहले हो को न होनु ने सेतमे नै कि जाइछे शार्ट पैंट ताको हबनी बा सिलाई करी देले मु कोन पिंथांती जेमिति बिना क्याब रे आसिलु हां बिना ड्रेस रे पळे आस्तानु एटा कोन मैडम ठीक कथा इडियट कोचा जाडू आय सुन आपण मते जिबा पई छाडुचोंती ना रोहिया पई छाडुचोंती जेत्ती की पचारछ सेत्ती कथा हां मु सेत्ती कहू ठीक है कथा तक देखिछु तो हां एट देखिछु तू बैठिया कोन तू बैठिया अच्छा तोर जो बॉडी तू सेतरे 25 किलोमीटर केमिति दौड़लु 25 किलोमीटर मु केमिति दौड़िली हां अरे 25 किलोमीटर मु कोन दौड़ी आओ अरे कहले सब पुलिस भाई माने अछंती जानते माने 17-25 किलोमीटर दौड़ी माने टोटली 250 मीटर दौड़ी 250 हां ये बड़ी केमिति कथा 250 मीटर माने मु गोटे कथा कहू सुननाती आपण जो कथा सुननाती सांग तो ना भूल हे जाय आउ केबे कहबे ठीक ना आपण बाडीटा छाड़ कले उठी उठुची आपण छाड़ जाऊ ए बोल दो आज्ञा से जो कथाटा होता जो पुलिस दौड़ा दौड़ी सब थाए ट्रेनिंग पकेट हाथ पूरी दो काट दो पुलिस रे जो दौड़ा दौड़ी ट्रेनिंग थाए मोर भाई माने बंदूक को मैडम एक्सक्यूज मी मैडम सॉरी आई एम सो सॉरी ये मो बंदूक को भारी भय देमी जे ठुचकिया मोर ये फुटी जी मो पूरा 100 मीटर पूरा धाकड़ चाकड़ हेई दौड़ी पड़े जेति पछुक अनै जे ना डिपार्टमेंट लोक ना मीडिया लोक केही ना सही जो मदनाई पान दुकान पाखे गाटा रखिली मोर से मदनाई पान दुकान चिन्ह मदनाई पान दुकान मो हाँ आप नुआ पोस्टिंग कौन जानिए मदनाई पान दुकान किए ए भाई मैंने जानते जीवन आई जानते मदनाई पान दुकान से डेली पान खाते जीवन आई जानते ना
ସିଏ ପେମେଣ୍ଟ କଟିବ ସେମିତି କହନି ରେ ବାପ ସେମିତି କହନି ଜୀବନ ପଣ୍ଡାକୁ ସେମିତି କହନି ପେମେଣ୍ଟ କଟିଯିବ ଟୋଟାଲ ସତରେ ଶୁଣ ଇଏ ମତେ ନାଇଁ ପାନ ଦୋକାନ ପାଖରେ ଗାଡ଼ିଟା ରଖିଥିଲି ନେଇକି ପଳେଇଲି ଆଉ ଯେମିତି ଦେଖିଲି ଆଉ 150 ମିଟର ଅଛି ମିଡ଼ିଆ ବାଲା ଆଉ ଆମ ଡିପାର୍ଟମେଣ୍ଟ ଲୋକ ପୁରା କାଇଁ କାଇଁ ହେଇକି ଅନେଇଛନ୍ତି ପୁରା ଢେମା ଢେମା ଆଖିରେ ଅନେଇଛନ୍ତି ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲି ଇଏଟାକୁ ବାଇକଟାକୁ ସାଙ୍ଗେ ସାଙ୍ଗେ ବାଇକ ଦୌଡ଼ି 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 ଯାଇକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ବାବାରେ ସେ ଦୌଡ଼ିଲି ଗଲେ ଏମିତି ତୁ ପାସ୍ ହେଇଯାଇଛୁ ହଁ ମାନେ ଅଲଗା ପ୍ରକାର ଆଚ୍ଛା ଆପଣ ମୋ କାମଟା କ'ଣ ପଚାରିଲେନି କୋଉ କାମ ମୋ କାମଟା କିଛି ଜାଣିନାହାନ୍ତି ଆପଣ ମୁଁ ଏଇଠି ଯୋଉ ପୋଲିସ ଥାନାରେ ଅଛି ଏଇ ରୁଚିକା ମାର୍କେଟ ଯୋଉ ପୋଲିସ ଥାନାରେ ଅଛି ତ ମୋ କାମଟା କ'ଣ ଜାଣିନାହାନ୍ତି ହଁ ବଢିଆ ପିଲାଟା ନା ବାଡ଼େ କଣଟା ବାଡ଼େ ତୁ ବାଡ଼େ ଭାବୁଛୁ କହିବା ତ କାମଟା କ'ଣ ମୋ କାମଟା ଯୋଉ ଆପଣ ଯୋଉ କାନ୍ଧରେ ହାତ ପକେଇ ଦେଉଛି ଆପଣ କହୁଛନ୍ତି ମୋ ସାଙ୍ଗ ଆପଣ ମୋ ସାଙ୍ଗ ସାଙ୍ଗ କି ଆପଣଙ୍କୁ ଯଦି ମୁଁ ବାଇଚାନ୍ସଲି ଗୋଟେ ଭୁଲରେ କିସ୍ଟେ କରିଦେବି ତାହେଲେ ଆପଣ କ'ଣ କରିବେ ନା ନା ମୋ ଭୁଲ ସରି ସରି କାନ ଧରିବା ପୋଲିସରେ କୌଣସି ରୁଲରେ ନାହିଁ ଆପଣ କ'ଣ କିଏ ପାଠ ପଢ଼େଇଥିଲେ ଏମିତି ମାରି ଚାକିରି ଖାଲି ଭେରି ଗୁଡ୍ ହଁ ଆଚ୍ଛା ତୁ ସ୍ପେଶାଲିଟି କୋଉଥିରେ ସ୍ପେଶାଲିଟି ମୋର ବା ପଇସା ମାଗିବା ପଇସା ମାଗିବା କ'ଣ ପଇସା ମାଗିବା ମାନେ ଆପଣ ଜାଣିନାହାନ୍ତି ନା ଆଗ କାଳ ଫିଲ୍ମ ଦେଖିଛନ୍ତି ଆଗ କାଳ ଏବେ ବି ଫିଲ୍ମ ଦେଖୁଛୁ ଏବେ ବି ଦେଖୁଛନ୍ତି ଆଗ କାଳ ଫିଲ୍ମର ମାନେ ଟିକେ ଅଲଗା ପ୍ରକାର ନିଆରା ଗୁଣ୍ଡା ମାନେ ଏମିତି ମାନେ ଦୋକାନ ସାମ୍ନାରେ ଏମିତି ଛୁରୀ ଥୋଇଦେବେ ଯୋଉ ଦୋକାନୀ ମାନେ ଏମିତି ପଇସା ପଠେଇଦେବେ ବାସ୍ ଆମେ ପୋଲିସ ବାଲା ତ ବଟି କହିପାରିବୁ ପଇସା କହିବୁ ହଁ ସେଇଥିପାଇଁ କାଢୁଆ ପୋଲିସଟା କାଢୁ ମାନେ ସେଇ କାମ ଆଜ୍ଞା ତୁ କରୁ ଲାଜ ମାଡୁନି ଲାଜ କାହିଁ ଲାଗିବ ମ୍ୟାଡାମ ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ ପଇସା କିଆ ନ କରେଗା କାମ ସବୁ ଜାଗାରେ ପଇସା ଥିଲେ ସବୁ ହେଇଯିବ ସେଇଥିପାଇଁ ମାନେ ରିଟିନରେ ବି ସେଇଆ ପାସ୍ ହେଇଗଲା ହଁ ରିଟିନ ସେଇଆ ପାସ୍ ମାନେ 7ଟା ହେଇଗଲା 71 5ଟା ହେଇଗଲା 31 5ଟା 31 ହେଇଗଲା ହଁ 7ଟା 71 ହେଇଗଲା ହଁ ହଁ ଆପଣ ମୁଣ୍ଡ କରିପାରିବେନି ହଁ ମୁଣ୍ଡ କିଛି କାମ କରୁଛି ଆପଣ ଗଳି ପଡ଼ିଥାନ୍ତି ସେଇଥିପାଇଁ ଧରିଦେଲେ ମୁଁ ଭୁଲ କରିବି ଆପଣ ଗଳି ପଡ଼ିଥିଲେ ମୁଣ୍ଡ ନାଇଁ ନାଇଁ ଆପଣ ଗୋଟେ କ'ଣ ମ୍ୟାଡାମ ଆପଣଙ୍କର ମାନେ କ'ଣ ଟିକେ ନାକୁ ଅଛି କି ଦୋଷ ଯିବାକୁ କହୁଛନ୍ତି ମୁଁ ଗଲା କ'ଣ ସେଇଠୁ ଫେରେଇ ଆଣୁଛନ୍ତି ମାନେ କଥା କ'ଣ ଆପଣ ମତେ ଭଲ ପାଉଛନ୍ତି ଏଇଟା ସତରେ ଆଉ ଅଛି ତମର ଟିକେ ତମ ସଣ୍ଟରା ଗୁଣ ଅଛି ଟିକେ এই হাতের মাইকটা আছে তো সেটা আচ্ছা তু পুলিশ চাকরি কাই চুজ করি পুলিশ চাকরি মোর এতে সব চাকরি আছে যোডালে কথা পুলিশ চাকরি কাই করি ପିଲାଟି ବେଳରୁ ମୋର ଦିଟା ଆଶା ଥିଲା କା ଭେରାଇଟି ରୋଲ କରନା ଚୁପ୍ତରେ କହ ପିଲାଟି ବେଳରୁ ମୋର ଦିଟା ଆଶା ଥିଲା କଣ ଟିକେ ବହୁତ ଲମ୍ବା ଷ୍ଟୋରି କହିବି କି ସର୍ଟ କରି କହ ସର୍ଟ ଲମ୍ବା କରିବା ଦରକାର ପିଲାଟି ବେଳରୁ ମୋର ଦିଟା ଆଶା ଥିଲା ମୋ ଜେଜେ ଗୋଟେ କଥା କହୁଥିଲେ କହୁଥିଲେ କାଳିଆ ଘୋଡ଼ାରେ ଚଢ଼ିବୁ ମଧୁବାବୁ ସହିତ ଲଢ଼ିବୁ ଯେତେବେଳେ 10ମ ପଢିଲି ମୁଁ ଜାଣିଲି ଯେ ମଧୁବାବୁ ନାହାନ୍ତି ଆଉ ଗନ୍ କେସ୍ ତାଙ୍କର ପଳେଇଛନ୍ତି ଏରିଆରୁ ପଳେଇଛନ୍ତି ମୁଁ କ'ଣ ପାଇଁ ମାନେ କାଳିଆ ଘୋଡ଼ାରେ ଆଉ ଚଢ଼ିବି ମୋର ବି ତାଙ୍କ ସହିତ ଲଢ଼ିବାର ଔକାତ ବି ନାହିଁ ମାନେ ମୁଁ ସେତେବେଳେ ମୁଁ ଯଦି ମଧୁବାବୁ ସହିତ ଲଢ଼ିବା କଥା କହିଥାନ୍ତେ ମଧୁବାବୁ ଏଇନେ ଯଦି ଥାନ୍ତେ ମୁଁ ଜିମ୍ ଫିମ୍ ଯାଇକି ବଡି ବନେଇବି ସେଇଥିପାଇଁ ମୁଁ ସେକେଣ୍ଡ ଅପସନଟା ଚୁଜ୍ କଲି ଇଲିଶ ମାଛ ଖାଇବି ମୋ ବାପାର ଇଚ୍ଛା ଥିଲା ହଁ ଇଲିଶ ମାଛ ଖାଇକି ପୁଲିସ ଚାକିରି କର ସେଇଥିପାଇଁ ଭଗବାନ ବାପାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତୁ ଏଠି ପୁଲିସ ଚାକିରି କର ୟେସ୍ ଦରକାର ନାହିଁ ଆମର ସେ ଇଂଲିଶ ହେଲା ଯାଏ
ମୁଁ ଜାଣିଛି ଆପଣ କହିଦେବେ ଯାହା ଏଇଠୁ ତାପରେ ପୁଣି ଏଇଠି ରଖିବେ ମୁଁ ଜାଣି ସତ କଥା କଣ କହିଲ? ନା ମୁଁ ଯାହା ଏଇଠୁ କହିଲେ ଯେ ମୁଁ ଜାଣିଛି ଆପଣ ପୁଣି ଡାକିବେ ମୁଁ ସେଇଥିପାଇଁ ରହିଗଲି ଚାଲ ସତରେ ଯିବି ଯା ଫାଇନାଲ ଯିବି ଯା ଲଭ୍ ୟୁ ଏଇ ଲଭ୍ ୟୁ କହିସାରିଲା ପରେ ମୁଁ ଜାଣିଛି ତୁ କହିବା ନାଇଁ ଏମିତି ଚେହେରା ନେଇକି ପୋଲିସ ଚାକିରି କଣ ପାଇଁ କଲୁ କହିଲୁ? ଏମିତି ଚେହେରା ମାନେ କେମିତି ଚେହେରା ମୋ ଆପଣଙ୍କର ଯୋଉ ଚେହେରା ଏମାନଙ୍କର ଯୋଉ ଚେହେରା ଏ ଭାଇମାନଙ୍କର ପୋଲିସ ଭାଇମାନଙ୍କର ଯୋଉ ଚେହେରା ମୋର କଣ ଚେହେରା ନୁହଁ ମୋ ଚେହେରା ହେଲା ପ୍ରକାର ତମେ ଏମିତି କଥାବାର୍ତ୍ତା କରୁଛ ମତେ ତ ଖରାପ ହେଇଯାଉଛି ଆରେ କଣ ପାଇଁ ମୋ ଚେହେରା ଉପରେ ମୋ ଚେହେରା ଉପରେ ଏମିତି କହିବା କଥା ଆଜ୍ଞା ମୋ ଚେହେରାଟା କଣ ଚେହେରା ନୁହଁ ଜାଗ ଅପନା ଶୁଣନ୍ତୁ ମ୍ୟାଡାମ କଣ? ମୋ ଚେହେରାଟା କଣ ଚେହେରା ନୁହଁ ତ ଚେହେରା ତୋ ଯୋଉ ଫିଗର ଏଇଥିରେ ପୋଲିସ ଚାକିରି ତତେ କିଏ ଦେଲା ମୁଁ ଭାବୁଛି? ଏଇଥିରେ ପୋଲିସ ଚାକିରି ଆଉ ତମର ଯୋଉ ଡିପାର୍ଟମେଣ୍ଟ ସରକାର ସେ ଡିପାର୍ଟମେଣ୍ଟ ସରକାର ପଇସା ନେଇକି ଦଉଛନ୍ତି ମୋର କଣ ଅଛି ମୁଁ ମୋର ପୋଲିସ ଚାକିରି କରିବା କଥା କରିବି ଭଗବାନ କାହିଁକି ତୁ ପୋଲିସ ଚାକିରି କଲୁ ପ୍ରଭୁ? ଆଉ ଥରେ କରିବେ କି ନା ଠିକ ଅଛି ସତରେ ଏଟା ଫାଇନାଲ ଯା, ଯା।